ନମସ୍କାର ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କାର୍ଡ଼ିଓଭାସ୍କୁଲାର ହେଲ୍ଥ ମ୍ୟାଟର ବିଷୟରେ। ଅର୍ଥାତ୍ ଆମର ହୃଦୟ, ହାର୍ଟ ଏବଂ ରକ୍ତନଳୀ, ବ୍ଲଡ଼ ଭେସଲ୍ସ କେମିତି ସୁସ୍ଥ ରହିବ ଏବଂ କାହିଁକି ଆମ ଜୀବନ ପାଇଁ ବହୁତ ଜରୁରୀ। ବନ୍ଧୁମାନେ, ଯଦି ଆମର ହାର୍ଟ ଠିକ୍ ଭାବରେ କାମ ନ କରେ, ତେବେ ଶରୀରର ପ୍ରତ୍ୟେକ ଅଂଶରେ ଠିକ୍ ଭାବରେ ଅକ୍ସିଜେନ୍ ଓ ନ୍ୟୁଟ୍ରିସନ୍ ପହଞ୍ଚି ପାରେ ନାହିଁ। ଫଳରେ ଥକା ଲାଗେ, ବିପି ବଢ଼େ, କୋଲେଷ୍ଟ୍ରଲ୍ ବଢ଼େ, ଶ୍ୱାସ ନେବାରେ କଷ୍ଟ ହୁଏ ଏବଂ ଗୁରୁତର ଅବସ୍ଥାରେ ହାର୍ଟ ଆଟାକ୍ ମଧ୍ୟ ହୋଇପାରେ। ସହଜ ଭାବରେ କହିଲେ, ଆମର ବ୍ଲଡ଼ ଭେସଲ୍ସ ଗୁଡ଼ିକ ପାଇପ୍ ଭଳି। ଯଦି ଆମେ ଅଧିକ ତେଲିଆ ଖାଦ୍ୟ ଖାଇବା, ଚିନି ଅଧିକ ଖାଇବା, ଷ୍ଟ୍ରେସ୍ ବା ଚିନ୍ତାରେ ରହିବା, ଯଦି ଏହିଭଳି ଖରାପ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ତାହେଲେ ସେଇ ପାଇପ୍ ଗୁଡ଼ିକ ଧୀରେ ଧୀରେ ଜାମ୍ ହେବା ଆରମ୍ଭ କରେ ଏବଂ ଏହା ହିଁ ହେଉଛି ହାର୍ଟ ଡିଜିଜ୍ ବା ହୃଦରୋଗର ଆରମ୍ଭ। ତେବେ ଏହାର ସମାଧାନ କ'ଣ, ଚାଲନ୍ତୁ ଜାଣିବା। ସକାଳୁ ଉଠି 2 ଗ୍ଲାସ୍ ପାଣି ପିଅନ୍ତୁ। ତାପରେ 20ରୁ 30 ମିନିଟ୍ ଏକ୍ସରସାଇଜ୍, ମର୍ଣ୍ଣିଂ ୱାକ୍ କରନ୍ତୁ। 5 ମିନିଟ୍ ଡିପ୍ ବ୍ରିଦିଂ ବା ଦୀର୍ଘଶ୍ୱାସ, ନିଶ୍ୱାସକୁ ଜୋରରେ ନିଅନ୍ତୁ ଏବଂ ଛାଡ଼ନ୍ତୁ। 10 ମିନିଟ୍ ସୂର୍ଯ୍ୟକିରଣରେ ବସନ୍ତୁ। ଏହା ହେଲ୍ଥ ପାଇଁ ବହୁତ ଭଲ। Oats, green vegetables, apple, pomegranate, almonds, walnuts, flax seeds ଏସବୁ ଖାଆନ୍ତୁ। ଏଗୁଡ଼ିକ ଶରୀରର ବ୍ଲଡ଼ କୋଲେଷ୍ଟ୍ରଲ୍ କମାଇବାରେ ସାହାଯ୍ୟ କରେ। Fried food, cold drinks, excess sugar, excess salt, late night heavy dinner, ଏହି ଅଭ୍ୟାସ ଗୁଡ଼ିକ ହାର୍ଟ ପାଇଁ ବହୁତ ଖରାପ। ତେଣୁ ମୁଁ ଆଜି କିଛି ଫରେଭର ପ୍ରଡ଼କ୍ଟ କହୁଛି, ତାହା ହାର୍ଟ ପାଇଁ ଭଲ ସପୋର୍ଟ ହୋଇପାରେ। ଫରେଭର ଆଲୋଭେରା ଜେଲ୍, ଏହା ଶରୀରକୁ ଭିତରୁ ସଫା କରିବାରେ ସାହାଯ୍ୟ କରେ। ଫରେଭର ଆର୍ଟିକ୍ ସି, ଏଥିରେ ଓମେଗା 3 ରହିଛି, ଯାହା ହାର୍ଟ ହେଲ୍ଥ ପାଇଁ ବହୁତ ଭଲ। ଫରେଭର ଗାର୍ଲିକ୍ ଥାଇମ୍, ରକ୍ତ ସଞ୍ଚାଳନ ବା ବ୍ଲଡ଼ ସର୍କୁଲେସନକୁ ସପୋର୍ଟ କରେ। ଫରେଭର ଡେଲି, ଦୈନିକ ଭିଟାମିନ୍ ଓ ମିନେରାଲ୍ସ ଶରୀରକୁ ଯୋଗାଇଥାଏ। ଫରେଭର ଆର୍ଟିକ୍ ପ୍ରୋ ବି, ଏହା ଡାଇଜେସନ୍ ଭଲ କରି ଓଭରଅଲ୍ ହେଲ୍ଥକୁ ସପୋର୍ଟ କରେ। ବନ୍ଧୁମାନେ, ମନେ ରଖନ୍ତୁ, କେବଳ ପ୍ରଡ଼କ୍ଟ ନୁହେଁ, ଭଲ ରୁଟିନ୍ ପ୍ଲସ୍ ସଠିକ୍ ଫୁଡ଼୍, ଭଲ ନିଦ୍ରା, ଡେଲି ଏକ୍ସରସାଇଜ୍, ଏହି ଚାରୋଟି ହେଉଛି ଏହାର ଅସଲ ସଲ୍ୟୁସନ୍। ପ୍ରଡ଼କ୍ଟ କେବଳ ସପୋର୍ଟ କରେ, ମ୍ୟାଜିକ୍ ନୁହେଁ। କନସିଷ୍ଟାନ୍ସି ହିଁ ରେଜଲ୍ଟ ଦେଇଥାଏ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେହି ଲୋକଙ୍କୁ ସପୋର୍ଟ ସେୟାର କରନ୍ତୁ, ଯେଉଁମାନେ ନିଜ ହାର୍ଟ ହେଲ୍ଥକୁ ଭଲ କରିବାରେ, ଭଲ ରଖିବାରେ ଚାହୁଁଛନ୍ତି। ଧନ୍ୟବାଦ।